ଆଜିକାଲିର ଖରାପ ଜୀବନଶୈଳୀ ଯୋଗୁଁ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ କେଶ ସମ୍ବନ୍ଧୀୟ ସମସ୍ୟାରେ ପଡୁଛନ୍ତି। କାହାର କମ୍ ବୟସରୁ ଚୁଟି ପାଚି ଯାଉଛି ତ ଆଉ କାହାର ଚୁଟି ଉପୁଡୁଛି, କାହାର ଅଧାରୁ ଛିଡି ଯାଉଛି। ଏହାକୁ ଦୃଷ୍ଟିରେ ରଖି କେଶ ସମ୍ବନ୍ଧୀୟ ସମସ୍ୟା ପାଇଁ ବଜାରରେ ଏକରୁ ଅଧିକ ଚିକିତ୍ସା ଉପଲବ୍ଧ ହେଉଛି। କିନ୍ତୁ ଏହା କିଛି ମହଙ୍ଗା ହୋଇଥିବା ବେଳେ ଆଉ କିଛି କ୍ଷତିକାରକ ହୋଇଥାଏ। ଯଦି ଆପଣ କେଶର ସ୍ୱାସ୍ଥ୍ୟରେ ପ୍ରକୃତ ଉନ୍ନତି ଆଣିବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ ରସୁଣ ସହିତ କେଶର ଯତ୍ନ ନେବା ପାଇଁ କିଛି ଟିପ୍ସ କହିବୁ। ରସୁଣରେ ଭିଟାମିନ୍ ବି, ଭିଟାମିନ୍ ସି, ସେଲେନିୟମ ଏବଂ ମାଙ୍ଗାନିଜ ପରି ପର୍ଯ୍ୟାପ୍ତ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହା ଚୁଟିକୁ ଲମ୍ବା, ମୋଟା ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। କେଶକୁ ମଜବୁତ କରେ। କେଶରେ ରସୁଣ ରସ ବ୍ୟବହାର କରିବା ଅତ୍ୟନ୍ତ ଉପଯୋଗୀ ହୋଇପାରେ। କେଶକୁ ମଜବୁତ କରିବା ସହିତ ଏହାକୁ ନମନୀୟ କରିବା ପାଇଁ ଏହା ଉପଯୋଗୀ ବୋଲି ବିବେଚନା କରାଯାଏ। ରସୁଣ ରସରେ ସେଲେନିୟମ ଏବଂ ସଲଫର ମିଳିଥାଏ, ଯାହା କେଶର ଶକ୍ତିକୁ ବଢ଼ାଇଥାଏ। ଘରେ ବନାନ୍ତୁ ରସୁଣ ତେଲ, ମୁଣ୍ଡରେ ଲଗାଇଲେ ଉପୁଡ଼ିବ ନାହିଁ ଚୁଟି। କେଶ ଝଡ଼ିବାକୁ ରୋକ। ଯଦି ଆପଣ ଅତ୍ୟଧିକ କେଶ ଝଡ଼ିବାରେ ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣ ନିଜ କେଶରେ ରସୁଣ ରସ ଲଗାଇ ପାରିବେ। ଏହା କେଶ ଝଡ଼ିବାରୁ ମୁକ୍ତି ଦିଏ। ରୁପିରୁ ମୁକ୍ତି କିପରି ପାଇବେ, ତେବେ ଆସନ୍ତୁ ଜାଣିବା। ରସୁଣ ରସ ବ୍ୟବହାର କରିବା ଦ୍ୱାରା ରୁପି ସମସ୍ୟା ମଧ୍ୟ ଦୂର ହୁଏ। ଏହାକୁ ନିୟମିତ ଭାବରେ କେଶରେ ବ୍ୟବହାର କରିବା ଦ୍ୱାରା ରୁପି ଦୂର ହୁଏ। ଖପୁରି କୁଣ୍ଡେଇ ହେବା ମଧ୍ୟ ବନ୍ଦ ହୋଇଥାଏ। ସୂର୍ଯ୍ୟଙ୍କ କ୍ଷତିକାରକ କିରଣ କେବଳ ଚର୍ମକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଏହା କେଶର ପ୍ରାକୃତିକ କିରାଟିନ୍ ପ୍ରୋଟିନ୍କୁ ମଧ୍ୟ ଧୀରେ ଧୀରେ କ୍ଷତି କରେ। ଫଳରେ କେଶ ପାଚିଯାଏ। ଏପରି ପରିସ୍ଥିତିରେ ଆପଣ କେଶର ଯତ୍ନ ପାଇଁ ରସୁଣ ରସ ବ୍ୟବହାର କରିପାରିବେ। ଏହା କେଶକୁ ରକ୍ଷା କରିଥାଏ ଏବଂ ଏହା ନଷ୍ଟ ହେବାକୁ ରୋକିଥାଏ। କେଶ ବୃଦ୍ଧି। ଏହିପରି ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରସୁଣରେ ମିଳିଥାଏ, ଯାହା କେଶକୁ ଲମ୍ବା କରିବାରେ ସାହାଯ୍ୟ କରେ। ରସୁଣ ରସ କେଶରେ ଲଗାଇବା ଦ୍ୱାରା ଦ୍ରୁତ ଗତିରେ କେଶ ବଢେ। କିପରି କରିବେ ପ୍ରସ୍ତୁତ? କିଛି କୋଲା ରସୁଣ ନେଇ ଟିକିନିକି କରି କାଟି ଦିଅନ୍ତୁ ଏବଂ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରନ୍ତୁ। ବର୍ତ୍ତମାନ ଏହି ରସରେ ଏକ ଚାମଚ ନଡ଼ିଆ କିମ୍ବା ଅଲିଭ ତେଲ ମିଶାନ୍ତୁ ଏବଂ ଏହାକୁ କେଶର ମୂଳରେ ଭଲ ଭାବରେ ମସାଜ କରନ୍ତୁ। ଏହାକୁ ବ୍ୟବହାର କରିବାର କିଛି ଦିନ ମଧ୍ୟରେ ଆପଣ ପାର୍ଥକ୍ୟ ଦେଖିବା ଆରମ୍ଭ କରିବେ।